ବହୁତ ପୁରୁଣା ସମୟର କଥା। ଗୋଟିଏ ଗୁରୁକୁଳରେ କିଛି ଶିଷ୍ୟ ତାଙ୍କ ଗୁରୁଙ୍କ ସହ ବସି ଶିକ୍ଷା ଗ୍ରହଣ କରୁଥିଲେ। ଗୁରୁ ତାଙ୍କର ସବୁ ଶିଷ୍ୟଙ୍କୁ ଭଲ ଭାବରେ ବୁଝାଉଥିଲେ ଆଉ ପାଠ ପଢ଼ାଉଥିଲେ। କିନ୍ତୁ ବହୁତ ବୁଝାଇବା ପରେ ବି ଗୋଟିଏ ଶିଷ୍ୟ କିଛି ବୁଝିପାରୁନଥିଲେ। ଗୁରୁ ସେ ଶିଷ୍ୟଙ୍କୁ ଆଗକୁ ଡାକିଲେ ଆଉ ନିଜର ହାତ ଦେଖାଇବା ପାଇଁ କହିଲେ। ଗୁରୁ ସେ ଶିଷ୍ୟର ହାତ ଦେଖି ତାଙ୍କୁ ପଢ଼ିବା ଛାଡ଼ି ଘରକୁ ଯିବାକୁ କହିଲେ, କାହିଁକି ନା ସେ ଶିଷ୍ୟର ହାତରେ ପଢ଼ିବାର ରେଖା ନଥିଲା। ଆଉ ସେ ସମୟରେ ସେ ଶିଷ୍ୟଟି ତାଙ୍କ ପକେଟରୁ ଛୋଟ ଛୁରୀ ବାହାର କରି ନିଜ ହାତରେ ପଢ଼ିବାର ରେଖା କାଟି ବନାଇଦେଲା ଆଉ ହାତଟି ରକ୍ତରେ ଲହୁ ଲୁହାଣ ହୋଇଗଲା। ଆଉ ସେ ଶିଷ୍ୟ କହିଲେ, "ଗୁରୁଜୀ, ଏବେ ତ ମୋ ହାତରେ ପଢ଼ିବାର ରେଖା ଅଛି, ଏବେ ତ ମୁଁ ପଢ଼ିପାରିବି ନା?" ଗୁରୁ ଏ ଶିଷ୍ୟର କାମ ଦେଖି କହିଲେ, "ତମକୁ କେହି ପଢ଼ିବାର ଅଟକାଇ ପାରିବ ନାହିଁ। ତମେ ବହୁତ ଆଗକୁ ଯିବ।" ଆଉ ସେ ଶିଷ୍ୟ କେହି ନଥିଲେ, ସେ ଶିଷ୍ୟ ଥିଲେ ଫେମସ୍ ଲେଖକ ମହର୍ଷି ପାଣିନି। ସେ ସଂସ୍କୃତ ଆଉ ବ୍ୟାକରଣର ବହୁତ ବହି ଲେଖିଥିଲେ। ଦର୍ଶକ ବନ୍ଧୁ, ଆପଣ ବି ଆପଣଙ୍କ ଜୀବନରେ ସ୍ୱପ୍ନ ପୂରା କରିବା ପାଇଁ ସେ ଶିଷ୍ୟଙ୍କ ଭଳି ନିଢା ଆଉ ଇରାଦାର ପକ୍କା ରହିବା ଦରକାର। ଦୁନିଆର ଲୋକମାନେ ଆପଣଙ୍କୁ ବହୁତ କିଛି କହିବେ, କିନ୍ତୁ ଆପଣ ସେମାନଙ୍କ କଥା ନ ଶୁଣି ଆପଣଙ୍କର ଲକ୍ଷ୍ୟକୁ କେବେ ବି ଭୁଲିବେ ନାହିଁ ଆଉ ଆପଣଙ୍କ ଲକ୍ଷ୍ୟକୁ ହାସଲ କରି ହିଁ ରହିବେ। ଚାଲନ୍ତୁ, ନେକ୍ସଟ କାହାଣୀଟି ଶୁଣିବା। ଜଣେ ବ୍ୟକ୍ତି ଗୋଟିଏ କ୍ୟାମ୍ପରେ ବହୁତ ଗୁଡ଼ିଏ ହାତୀକୁ ଗୋଟିଏ ଛୋଟିଆ ଦଉଡ଼ିରେ ବନ୍ଧା ହେଇଥିବାର ଦେଖିଲେ। ଦଉଡ଼ି ବହୁତ କମଜୋର ଥିଲା, କିନ୍ତୁ ହାତୀ ତାକୁ ଛିଣ୍ଡାଇ ପଳାଇବାର ଚେଷ୍ଟା କରୁନଥାଏ। ଆଉ ସେ କ୍ୟାମ୍ପରେ ମାଷ୍ଟର ସେ ବ୍ୟକ୍ତିଙ୍କୁ କହିଲେ କି ସେ ହାତୀଙ୍କୁ ପିଲାଦିନରୁ ଏମିତି ଛୋଟ ଦଉଡ଼ିରେ ବାନ୍ଧି ରଖିଥିଲେ। ପିଲା ସମୟରେ ସେ ଦଉଡ଼ି ଛିଣ୍ଡାଇବା ବହୁତ ମୁସ୍କିଲ ଥିଲା। ସେଥିପାଇଁ ସେ ହାତୀମାନେ ମାନି ନେଇଥିଲେ କି ସେ ଦଉଡ଼ିଟି ଛିଣ୍ଡାଇବା ବହୁତ ମୁସ୍କିଲ ଅଟେ। ଆଉ ହାତୀମାନେ ଦଉଡ଼ି ଛିଣ୍ଡାଇବାର ଚେଷ୍ଟା କରିବା ବନ୍ଦ କରିଦେଲେ। ସେଇଭଳି ଏ ଦୁନିଆରେ ମଣିଷମାନେ ବି କିଛି ଫେଲିୟର ପରେ ମାନି ନେଇଥାନ୍ତି କି ସେମାନେ କେବେ ବି ଜୀବନରେ ସକ୍ସେସ୍ ହେଇପାରିବେ ନାହିଁ। କିନ୍ତୁ ଆପଣଙ୍କୁ ମନେ ରଖିବା ଦରକାର କି ଗୋଟିଏ ପଥରକୁ ଭାଙ୍ଗିବା ପାଇଁ 100 ଥର ହାତୁଡ଼ି ମରାଯାଇଥାଏ, କିନ୍ତୁ ଏହାର ମତଲବ ଏହା ନୁହେଁ କି ହାତୁଡ଼ିର ପ୍ରଥମ ପ୍ରହାର ବେକାର ଥିଲା। ଆପଣଙ୍କର ଲକ୍ଷ୍ୟ ଆଉ ସ୍ୱପ୍ନକୁ ପୂରା କରିବା ପାଇଁ ସବୁବେଳେ ଚେଷ୍ଟା କରିବା ଦରକାର। ଗୋଟିଏ ଦିନ ଏମିତି କେପେବୁଲ ହୋଇଯିବେ କି ନିଜର ଲକ୍ଷ୍ୟକୁ ହାସଲ କରିନେବେ। ଗୋଟିଏ ଝିଅ ଅନ୍ଧ ହେବା କାରଣରୁ ତାଙ୍କୁ ସବୁ ଲୋକ ବହୁତ ଘୃଣା କରୁଥିଲେ। ସେ ଝିଅଙ୍କୁ ପୁରା ଦୁନିଆରେ କେବଳ ତାର ବୟଫ୍ରେଣ୍ଡ ଉପରେ ହିଁ ଭଲ ପାଇବା ଥିଲା। ସେ ସବୁବେଳେ ତାର ବୟଫ୍ରେଣ୍ଡକୁ କହୁଥାଏ କି ଯଦି ମୁଁ ଦେଖିପାରନ୍ତି, ତାହେଲେ ମୁଁ ତମକୁ ହିଁ ବାହା ହୋଇଥାନ୍ତି। ଗୋଟିଏ ଦିନ ସେ ଝିଅଙ୍କୁ କେହି ଜଣେ ଆଖି ଡୋନେଟ୍ କରିଦେଲେ। ତାପରେ ସେ ଝିଅଟି ପୁରା ଦୁନିଆକୁ ଦେଖିପାରୁଥିଲା। ତାର ବୟଫ୍ରେଣ୍ଡ ତାକୁ ପଚାରିଲେ, "ଏବେ ତ ତମେ ସବୁ କିଛି ଦେଖିପାରୁଛ, ଏବେ ମତେ ବାହା ହେବ ତ?" ଝିଅର ତାର ବୟଫ୍ରେଣ୍ଡକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ତାର ବୟଫ୍ରେଣ୍ଡ ବି ଅନ୍ଧ ଥିଲା। ଝିଅଟି ବାହା ହେବା ପାଇଁ ମନା କରିଦେଲେ। ତାପରେ ତାର ବୟଫ୍ରେଣ୍ଡଟି ଦୁଃଖ ମନରେ କହିଲା, "ମୋର ଆଖିର ଧ୍ୟାନ ରଖିବ।" ଆଉ ସେଠାରୁ ସେ ଚାଲିଗଲେ। ଦର୍ଶକ ବନ୍ଧୁ, ଯେମିତି ମଣିଷର ହାଲତ ବଦଳିଯାଏ, ସେମିତି ତାଙ୍କର ଚିନ୍ତାଧାରା ବି ବଦଳିଯାଏ। ଯେଉଁ ଲୋକମାନଙ୍କୁ ଖରାପ ସମୟରେ ସାଥ ଦେଇଥାଏ, ଅକ୍ସର ସେଇମାନେ ହିଁ ଭୁଲି ଯାଆନ୍ତି। କେବେ କେବେ ତ ନିଜର ଜୀବନ ଅନ୍ୟ ଉପରେ କରିଦେଲେ ବି କୌଣସି ବି ତାରିଫ ମିଳେ ନାହିଁ। ଯେଉଁ ଲୋକ ତମର ସବୁବେଳେ ସାଥ ଦେଇଥାଏ, ସେମାନଙ୍କର କଦର କରନ୍ତୁ ଆଉ ତାଙ୍କର କେୟାର ନିଅନ୍ତୁ। ଦୁନିଆରେ କେୟାର କରିବା ଲୋକ ମିଳନ୍ତି ନାହିଁ। ଆପଣଙ୍କର ହାଲାତ ଯେତେ ବି ଭଲ ହେବା ପାଇଁ ଲାଗିବ, ଆପଣଙ୍କୁ ସେତେ ହିଁ ଦୟାଳୁ ହେବା ଦରକାର। ଥରେ ଗୋଟିଏ ରାଜା ରାସ୍ତାରେ ବଡ଼ ପଥର ରଖିଦେଲେ ଆଉ ଲୁଚି କରି ଦେଖିବା ପାଇଁ ଲାଗିଲେ କି ସେ ପଥରକୁ ରାସ୍ତା ମଝିରେ କିଏ ହଟେଇବେ। ଆଉ ଲୋକମାନେ ଆସିଲେ, କିନ୍ତୁ ପଥର ହଟାଇଲେ ନାହିଁ, ବଲ୍କି କିଛି ଲୋକ ରାସ୍ତା ସଫା ନଥିବାରୁ ରାଜାଙ୍କୁ ହିଁ ଦୋଷ ଦେଲେ। କିଛି ସମୟ ପରେ ଗୋଟିଏ କୃଷକ ସେଇ ରାସ୍ତା ଦେଇ ଆସିଲେ। ସେ କୃଷକଟି ବହୁତ କଷ୍ଟ କରି ସେ ରାସ୍ତା ମଝିରେ ପଥରଟିକୁ ହଟାଇଲେ। ପଥର ହଟିଲା ପରେ ସେ ପଥର ତଳେ ଗୋଟିଏ ଲଫାପା ଥିଲା ଆଉ କିଛି ସୁନା ମୁଦ୍ରା ମଧ୍ୟ ଥିଲା। ଆଉ ସେଥିରେ ଲେଖା ଥିଲା କି ଏ ପୁରସ୍କାର ପଥର ହଟାଇବା ବାଲା ପାଇଁ ଥିଲା। ଏହି କାହାଣୀରୁ ଆମେ ଏହା ଶିଖିଲୁ କି ଆମର ଜୀବନକୁ ସଫଳ କରିବା ରାସ୍ତାରେ ଯେତେ ବି ବାଧା ଆସିବ, ସେ ଆମକୁ ଆହୁରି ବେହତର ବନେଇବାର ଅପରଚୁନିଟି ଦେଇଥାଏ। ଏହା ଆମ ଉପରେ ଡିପେଣ୍ଡ କରେ, ଆମେ କେମିତି ସେ ଅପରଚୁନିଟିକୁ ଫାଇଦା ଉଠାଇ ପାରିବା। ଚାରି ଜଣ ସାଙ୍ଗ ଥିଲେ। ଗୋଟିଏ କ୍ଲାସରେ ପଢୁଥିଲେ। ଗୋଟିଏ ରାତିରେ ପାର୍ଟି କରିବା ପରେ ସକାଳେ ଖରାପ ସାର୍ଟକୁ ପିନ୍ଧି ସ୍କୁଲକୁ ଚାଲି ଯାଇଥିଲେ। ଆଉ ଟିଚରକୁ କହିଲେ କି କାଲି ରାତିରେ ଗୋଟିଏ ବାହାଘରକୁ ଯାଇଥିଲେ, ରିଟର୍ନ ଆସିବା ସମୟରେ ଗାଡ଼ିର ଟାୟାର ପଙ୍କଚର ହୋଇଯାଇଥିଲା ଆଉ ଆମେମାନେ ପୁରା ରାସ୍ତା ଗାଡ଼ିକୁ ଧକ୍କା ମାରି ଘରକୁ ନେଇ ଆସିଲୁ। ସେଥିପାଇଁ ଯେଉଁ ଟେଷ୍ଟଟି ହେବ ଆମେ ପଢ଼ିନାହୁଁ। ଟିଚର ସେ ପିଲାମାନଙ୍କ କଥା ଶୁଣିଲେ ଆଉ 2 ଦିନ ପରେ ଟେଷ୍ଟ ଦେବା ପାଇଁ କହିଲେ। ଆଉ 2 ଦିନ ପରେ ସେ ଚାରିଜଣ ପିଲା ଆସିଲେ ଆଉ ଟିଚର ସମସ୍ତଙ୍କୁ ଅଲଗା ଅଲଗା କରି ରୁମରେ ବସାଇଦେଲେ। କିନ୍ତୁ ଚାରିଜଣ ବହୁତ କନଫିଡେଣ୍ଟରେ ଥିଲେ, କାହିଁକି ନା 2 ଦିନର ସେମାନେ ବହୁତ ପଢ଼ିଥିଲେ। ଆଉ ଟିଚର ସେମାନଙ୍କୁ କ୍ୱେଶ୍ଚନ ପେପର ଦେଇ ଚାଲିଗଲେ। ପିଲାମାନଙ୍କର କ୍ୱେଶ୍ଚନ ଦେଖି ହୁସ୍ ଉଡ଼ିଗଲା, କାହିଁକି ନା କ୍ୱେଶ୍ଚନ ପେପରରେ ଗୋଟିଏ ହିଁ ପ୍ରଶ୍ନ ଥିଲା, ଗାଡ଼ିର କେଉଁ ଟାୟାର ପଙ୍କଚର ହୋଇଥିଲା? ଏ କାହାଣୀରୁ ଆପଣଙ୍କୁ ଦୁଇଟି ଶିଖିବା ପାଇଁ ମିଳିବ। ପ୍ରଥମଟି, ବିନା ପ୍ଲାନିଂରେ କୌଣସି ବି କାମ ସଫଳ ହୁଏ ନାହିଁ। ଆଉ ଦ୍ୱିତୀୟଟି, ମିଛ କହିବା ଦ୍ୱାରା କାହାରିର ଭଲ ହୋଇନଥାଏ। ଯଦି ପିଲାମାନେ ସତ କହିଦେଇଥାନ୍ତେ, ତାହେଲେ ସେମାନଙ୍କୁ ଏ ସିଚୁଏସନ ଫେସ୍ କରିବା ପାଇଁ ପଡ଼ିନଥାନ୍ତା। ଗୋଟିଏ ପିଲାକୁ ବହୁତ ବେଶୀ ରାଗ ଆସୁଥାଏ। ତାଙ୍କର ବାପା କହିଲେ, ଯେତେବେଳେ ତମକୁ ରାଗ ଆସିବ, ସେତେବେଳେ ଗୋଟିଏ ଜଳି ନେଇ କାନ୍ଥରେ ମାରିଦେବ। ଷ୍ଟାର୍ଟିଂରେ ସେ ପିଲା ବହୁତ ଜଳି ମାରିଲା ଆଉ ଧୀରେ ଧୀରେ ପିଲାର ରାଗ କମିବା ପାଇଁ ଲାଗିଲା ଆଉ କଣ୍ଟା ମାରିବା କମ୍ କରିଦେଲା। ଯେତେବେଳେ ସମ୍ପୂର୍ଣ୍ଣ କଣ୍ଟା ମାରିବା ବନ୍ଦ କରିଦେଲା, ତାଙ୍କର ବାପା କହିଲେ, ଏବେ ସେ କଣ୍ଟା ଗୁଡ଼ିକ ଉପାଡ଼ି ଦିଅ। ଆଉ କଣ୍ଟା ବାହାରିବା ପରେ ସେ ପିଲାର ବାପା ପିଲାକୁ କାନ୍ଥ ଦେଖାଇ କହିଲେ, ବାପାରେ, ରାଗରେ କରିଥିବା କଥା ଆଉ କାମ ସେ କଣ୍ଟାର ଗାତ ଭଳି ହୋଇଥାଏ, ଯାହା ଲୋକମାନଙ୍କର ମନକୁ ଲାଗି ଯାଇଥାଏ, ଯାହା କେବେ ବି ଏ ଗାତକୁ ବୁଝାଇ ପାରିବ ନାହିଁ। ତେଣୁ କେବେ ରାଗରୁ ନିଜ ଉପରେ ହେବି ହବାକୁ ଦିଅନ୍ତୁ ନାହିଁ। ରାଗରେ କହିଥିବା କଥା ଆଉ କରିଥିବା କାମ କେବେ ବି ରିଟର୍ନ ନେଇପାରିବେ ନାହିଁ। ତେଣୁ ନିଜର ରାଗକୁ କଣ୍ଟ୍ରୋଲ କରିବା ହିଁ ଶିଖନ୍ତୁ। ଦର୍ଶକ ବନ୍ଧୁ, ଏ କାହାଣୀଟିକୁ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।